ନମସ୍କାର ଦର୍ଶକ ବନ୍ଧୁ, ପିଙ୍କି ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପି ଡାଲି। ଆପଣମାନେ ତ ଅନେକ ପ୍ରକାର ଡାଲି ଖାଇଥିବେ, ଅନେକ ପ୍ରକାର ଡାଲି ଦେଖିଥିବେ, କିନ୍ତୁ ଆଜିର ଡାଲି ଅଲଗା ଷ୍ଟାଇଲ ନିହାତି ଭାବେ ଏ ଡାଲିଟିକୁ ବନେଇ ଖାଆନ୍ତୁ। ଏଥିରେ ମୁଁ ମୁଗ ମସୁର ମିଶାଇଛି, କିନ୍ତୁ ଅଲଗା ଷ୍ଟାଇଲରେ ମୁଁ ରାନ୍ଧିଛି। ଆପଣମାନେ ନିହାତି ଭାବେ ଥରେ ଦେଖନ୍ତୁ ଆଉ ବନେଇକି ଖାଆନ୍ତୁ, ବହୁତ ଭଲ ଲାଗିବ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ତା ସାଙ୍ଗକୁ ସେୟାର କରିବେ ଆଉ ସବସ୍କ୍ରାଇବ୍ କରି ପାଖରେ ଘଣ୍ଟି ଚିହ୍ନକୁ ଦବାଇ ଦେବେ ଏହିଭଳି ରେସିପି ଦେଖିବା ପାଇଁ। ଚାଲନ୍ତୁ ପ୍ରସ୍ତୁତି କରିବା ଡାଲି। ଦେଖନ୍ତୁ ମୁଁ କୁକର୍ରେ ଡାଲି ନେଇଛି, ଡାଲିକୁ ସିଝେଇବା। ତ ଆପଣ କଢ଼େଇରେ ସିଝାଉଥିବେ କି କେଉଁଠି ସିଝାଉଥିବେ ମୁଁ ଜାଣିନି। କୁକର୍ରେ ଦେଖନ୍ତୁ ପ୍ରେସର୍ କୁକର୍, ସେଥିରେ ମୁଁ ଡାଲି ନେଇଛି 3 ମୁଠା। ଦେଖନ୍ତୁ ମୁଗ ଡାଲି ମୁଠେ ଆଉ 2 ମୁଠା ମସୁର ଡାଲି। ଏଥିରେ ମୁଁ ପାଣି ଦେଇଦେଇଛି। ଦେଖନ୍ତୁ ମୁଁ ଏଥିରେ କଞ୍ଚାଲଙ୍କା କାଟି ପକାଉଛି, ମୁଁ 3 କଞ୍ଚାଲଙ୍କା ପକାଇଛି। ଆଉ ଏଥିରେ କଟା ରସୁଣ ପକାଇଛି 6-7 ଖଣ୍ଡ। ଏବେ ଏଥିରେ କାଟିକି ରଖିଥିବା ଟମାଟୋ ମୁଁ ଦେଉଛି, ଗୋଟେ ଟମାଟୋ ମୁଁ ମିନ୍ କରି କାଟିକି ରଖିଛି ତାକୁ ଦେଉଛି। ଦେଖନ୍ତୁ ନିହାତି ଭାବେ ଏଭଳି ଡାଲି ବନେଇ ଖାଆନ୍ତୁ, ବହୁତ ସ୍ୱାଦିଷ୍ଟ, ବହୁତ ଟେଷ୍ଟି ଲାଗିବ। ଡାଲି ସାଙ୍ଗ ଗୋଟେ ଭଜା କରିଦେବେ ଆଉ ଆରାମସେ ଭାତ ଖାଇପାରିବେ, ବହୁତ ଟେଷ୍ଟି ଡାଲି ଏଇଟା। ଏଇଟାକୁ ନିହାତି ଭାବେ ବନାନ୍ତୁ। ଦେଖନ୍ତୁ ମୁଁ ଟମାଟୋ ଦେଇଦେଇଛି। ଏବେ ଏଥିରେ ଆମେ ଦେବା ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ। ଦେଖନ୍ତୁ ୟାକୁ ଏବେ ଗ୍ୟାସ୍ରେ ବସାଇ ଦେବା। ଦେଖନ୍ତୁ ଡାଲି ମୁଁ ବସାଇ ଦେଇଛି, ତାକୁ ସିଟି ହେବାକୁ ଦେବା। ମାତ୍ର 3-4ଟିରେ ଆମର ଡାଲି ସମ୍ପୂର୍ଣ୍ଣ ସିଝିଯିବ। ଦେଖନ୍ତୁ ଏପଟେ ଆମେ ମସଲା ପ୍ରସ୍ତୁତ କରିଦେବା। କଢ଼େଇ ବସିଦେଇଛି ଆଉ ସେଥିରେ ଅଳ୍ପ ତେଲ ନେଇଛି। ଆପଣ ଚାହିଁଲେ ଡାଲି ଘିଅରେ ବନେଇବେ, ଘିଅରେ ତ ବହୁତ ଟେଷ୍ଟ ଲାଗିଥାଏ, ମୁଁ ତେଲରେ ବନାଉଛି। ଦେଖନ୍ତୁ ମୁଁ ତେଲ ନେଇଛି, ଏଥିରେ ମୁଁ ଶୁଖିଲା ଲଙ୍କା ଦୁଇଟି ଦେଉଛି। ଦେଖନ୍ତୁ ଶୁଖିଲା ଲଙ୍କା ମୁଁ ଏଭଳି ଛିଡ଼େଇ ଦେଇଛି, ଶୁଖିଲା ଲଙ୍କା ଦେଲେ ବହୁତ ଟେଷ୍ଟ ହୋଇଥାଏ। ମୁଁ ଏଥିରେ ପାନମହୁରି ଦେଉଛି, ଆପଣ ପାନମହୁରି ଦେଇକି ବି ବନେଇ ଖାଇପାରିବେ, ଜିରା ବି ଦେଇପାରିବେ ଆପଣଙ୍କ ଇଚ୍ଛା। ନିହାତି ଭାବେ ଥରେ ପାନମହୁରି ଦେଇକି ବନାନ୍ତୁ। ଆଉ ସେଥିରେ ରସୁଣ କୁଟିକି ଦେଇଛି, ସେଥିରେ ମୁଁ କାଟିକି ଦେଇଥିଲି ଆଉ ଅଧା ରସୁଣ କୁଟିକି ଦେଇଛି। ଆଉ ଏଥିରେ କଡ଼ି ପତର ଦେଇଛି, କଡ଼ି ପତର ନଥିଲେ ବି ସେମିତି ବନେଇ ପାରିବେ। ଦେଖନ୍ତୁ ଏବେ ଡାଲି ଆମର ହୋଇଯାଇଛି, ମୁଁ ତାକୁ ଦେଖନ୍ତୁ ସେଠି କାଢ଼ି ଦେଇଛି। ଏବେ ଏଥିରେ ଢାଳିବା, ଦେଖନ୍ତୁ ଡାଲିକି ତଡ଼କା ଦେଲା ଭଳି, ଦେଖନ୍ତୁ ଡାଲି ମୁଁ ଢାଳି ଦେଇଛି। ଏହାକୁ ଭଲ ଭାବରେ ମିକ୍ସ କରିଦେବା ଆଉ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ ଡାଲି ଫୁଟି ଆସିଲାନି ସମ୍ପୂର୍ଣ୍ଣ ଭାବେ, ଏବେ ଆମର ପ୍ରସ୍ତୁତ ହୋଇଗଲା ଡାଲି। ଏଭଳି ଡାଲି ନିହାତି ଭାବେ ଥରେ ବନେଇ ଖାଆନ୍ତୁ, ଅଳ୍ପ ସମୟରେ ଆପଣ ବନେଇ ଖାଇପାରିବେ, ବହୁତ ଟେଷ୍ଟ ଲାଗିବ, ବହୁତ ସ୍ୱାଦିଷ୍ଟ ଲାଗିବ। ଆଶା କରୁଛି ଆଜିର ରେସିପି ଭଲ ଲାଗିଥିବ, ଭଲ ଲାଗେ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ତା ସାଙ୍ଗକୁ ସେୟାର କରିବେ ଆଉ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଦବାଇ ଦେବେ। ଆପଣମାନେ ଆମ ରେସିପି ଦେଖିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।